ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସୁଦର୍ଶନପୁର ଗାଁରେ ଚାଲିଛି କୁଟୀର ଶିଳ୍ପ। ଏଥିରେ ରହିଛି 100% ମହିଳାଙ୍କ ଯୋଗଦାନ। ମହାଲକ୍ଷ୍ମୀ ନଡ଼ିଆ କତା ସମବାୟ ସମିତି ଗଢ଼ାଯାଇ ନଡ଼ିଆ କତାକୁ କରାଯାଉଛି ମୂଲ୍ୟ ଯୋଗ। ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳରୁ କତା ଭିଣି ଆଣି ତିଆରି ହେଉଛି ଦୌଡ଼ି। ଉତ୍ପାଦିତ କିଛି ଦୌଡ଼ିକୁ ରଙ୍ଗ କରାଯିବା ସହିତ ଅବଶିଷ୍ଟ ଦୌଡ଼ି ସହିତ ବିସାଇ ତିଆରି ହେଉଛି ବିଭିନ୍ନ ଆକାରର ପାପୋଚ। ଏଠାରେ ଦୈନିକ 60 ମହିଳା ନିଜ ନିଜ ଘର କାମ ସାରି 2 ପର୍ଯ୍ୟାୟରେ 6-7 ଘଣ୍ଟା ସମୟ ଦେଇଥାନ୍ତି। ଦିନକୁ ସେମାନେ ଅନ୍ୟୁନ 25 ପାପୋଚ ତିଆରି କରିଥାନ୍ତି। ଛୋଟ ପାପୋଚଗୁଡ଼ିକର ଦାମ 70 ରହିଥିବା ବେଳେ ବଡ଼ ପାପୋଚଗୁଡ଼ିକର ଦାମ 100 ରହିଛି। ଏଠାକୁ ବେପାରୀ ଆସି ଏସବୁ ପାପୋଚଗୁଡ଼ିକୁ କିଣି ନେଉଥିବା କହିଛନ୍ତି ଏହି ସମବାୟର ଅଂଶୀଦାର। ପ୍ରତ୍ୟେକ ଦିନ ଆମର ତିଆରି କରିବା ପାପୋଚ 30-40 ଏମିତି ବାହାରୁଛି ପାପୋଚ। ତା'ପରେ ଗ୍ରାମାଞ୍ଚଳର ଲୋକମାନେ ବି ନେଉଛନ୍ତି, ସୁଲଭ ମୂଲ୍ୟରେ ଆମର ବି ଏଠି ବିକ୍ରି ହେଉଛି। ହେଉଛି 1-2 ଲକ୍ଷ ଏମିତି ପାଖାପାଖି ଆମର ହେଉଛି ଲାଭବାନ ଅଛି। ଚରଖାରୁ ଦୌଡ଼ି କରୁଛୁ, ଦୌଡ଼ିର କାମ ମାନେ କରିକି ରସି ତିଆରି କରୁଛୁ, ରସି ତିଆରି କରିକି ପାପୋଚ ତିଆରି କରୁଛୁ। ଘରେ ସ୍ତ୍ରୀ ଲୋକମାନେ ବସି ବେକାର ହେଉଥିଲେ, ଆଉ ଗୋଟେ କାମ କରିକି ଗୋଟେ ମାନେ ନିଜ ପରିବାର ମେଣ୍ଟାଣ କରିବା ପାଇଁ ଏଇ କାମଟା କରୁଛୁ, ଯେମିତି ଆମେ ରୋଜଗାର କରିକି କିଛି ପଇସା ଇନକମ୍ କରିମୁ। ବଡ଼ ପାପୋଚ ବିକୁଛୁ 100 ଆଉ ଛୋଟ 70-80 ଏମିତି ବିକିକି, ଆଉ ଯେ ଏକ୍ସଟ୍ରା ପଇସାଟା ହେଉଛି ଆମେ ସେଇଟାକୁ ନେଉଛୁ। ବେକାର ବସି ଅପେକ୍ଷା ଏଠୁ ଯାହା ବି ଇନକମ୍ ବାହାରୁଛି, ଆମେ ବି ଘର ଲୋକଙ୍କୁ କିଛି ସାହାଯ୍ୟ କରିପାରୁଛୁ, ଆମେ ବି ଚଳିପାରୁଛୁ। ୟାଧରୁ ଆମକୁ ବହୁତ ଲାଭ ମିଳୁଛି। ଘର କାମ ସକାଳୁ ସାରିକି ପଳେଇ ଆସୁଛୁ, ଆସିକି 3 ଘଣ୍ଟା କାମ କରୁଛୁ, 10 ଆସୁଛୁ, 1 ଯାଉଛୁ, ପୁଣି 1-2 ଘଣ୍ଟା ରେଷ୍ଟ ନେଇକି ପୁଣି 3 ଆସିକି 5 ଯାଉଛୁ। 60 ମହିଳାଙ୍କ ଅଂଶୀଦାରକୁ ନେଇ ଆରମ୍ଭ ହୋଇଥିବା ଏହି ସମବାୟ ସମିତିରେ ଏବେ ଯୋଡ଼ି ହୋଇଛନ୍ତି 300 ମହିଳା। ପୂର୍ବରୁ କାଇଁଚ ଓ ବରଡ଼ା ପତ୍ରରେ ବିଭିନ୍ନ ସାମଗ୍ରୀ ଏଠାରେ ତିଆରି ହେଉଥିବା ବେଳେ ଏବେ କେବଳ ପ୍ରସ୍ତୁତ ହେଉଛି ପାପୋଚ। ସଲିଡାରିଟି ନାମକ ଏକ ସାମାଜିକ ସଂଗଠନର ପ୍ରୋତ୍ସାହନରେ ନଡ଼ିଆ କତାକୁ ମୂଲ୍ୟଯୋଗ କରି ସ୍ୱାବଲମ୍ବୀ ହୋଇଛନ୍ତି ମହିଳା। ଜଣେ ମହିଳା ଏଠାରେ କାମ କରି ମାସକୁ 5-6 ହଜାର ରୋଜଗାର କରୁଥିବା କୁହାଯାଇଛି। ଆଗାମୀ ଦିନରେ ନଡ଼ିଆ କତାରେ କଣ୍ଢେଇ ତିଆରି ପାଇଁ ପ୍ରସ୍ତୁତ ହେଉଛି ମହାଲକ୍ଷ୍ମୀ ନଡ଼ିଆ କତା ସମବାୟ ସମିତି। ସଖୀଗୋପାଳରୁ ଆସୁଛି, ତାପରେ ଆମର ଏଠି ଆସିକିରି ପାରୁଗୁଡ଼ାକ ଆଉ 300 ମେମ୍ବର ଅଛନ୍ତି ଭିଣୁଛନ୍ତି, ଆଉ ତାପରେ କଲର୍ କରାହେଉଛି, କଲର୍ କରାହେଇକି ଚରକାର ତାକୁ ରସି ତିଆରି ହେଉଛି, ଆଉ ତାପରେ ହେଉଛି ଆମର ଫ୍ରେମ୍ ଅଛି, ଫ୍ରେମ୍ର ବୁଣା ହେଉଛି, ତାପରେ ପ୍ରେସ୍ ମେସିନ୍ର ଚପା ହେଉଛି, ଚପା ହେଇକି ସିଲେଇ କରିକି ଆମର ମାର୍କେଟ୍ର ବିକ୍ରି ହେଉଛି, ବେପାରୀ ବି ଆସୁଛନ୍ତି, ଆଉ ତାପରେ ଆମର ଗାଁ ଗହଳିରେ ବିକ୍ରି ହେଉଛି। ମାନେ ଏଇ ସମିତିଟା ଆମର ବର୍ଷେ କେବେଠୁ ଆରମ୍ଭ ହେଇଛି, କ'ଣ କ'ଣ କାର୍ଯ୍ୟକ୍ରମ? ଆଗର ଆମର ଫାଷ୍ଟ ଆମର ହେଉଛି କାଇଁସରେ ତିଆରି ଚାଲିଥିଲା, ତାପରେ ବଡ଼ରା ପତ୍ର ପଟିଆ ବିଞ୍ଚଣା ସବୁ ତିଆରି ହେଲା। ଧୀରେ ଧୀରେ ଆମେ ଏହାକୁ ବଢ଼େଇବା ପାଇଁ ହେଉଛି ନଡ଼ିଆ କତାର ସହାୟତା ନେଲୁ। ନଡ଼ିଆ କତାର ଆମର ପାପୋଚ ରସି, ଫାଷ୍ଟ ଆମେ ରସି ତିଆରି କଲୁ, ରସି ପରେ ଆମର ଏବେ ପାପୋଚ ତିଆରି ଚାଲିଛି। ଦିନକୁ ଆମର ନିହାତି 25-30 ପରେ ଆମର ପାପୋଚ ତିଆରି ହେଉଛି, ଗାଁ ଗହଳିରେ ବି ବିକ୍ରି ଚାଲିଛି। କେତେ ମହିଳା ଏଠି ଅଛନ୍ତି? 300 ପରେ ମେମ୍ବର ଆମର କାମ କରୁଛନ୍ତି। ଏମାନେ MBA କରିନାହାନ୍ତି କି ନେଇନାହାନ୍ତି ପରିଚାଳନାର ତାଲିମ, କିନ୍ତୁ ସଫଳତାର ସହିତ କୁଟୀର ଶିଳ୍ପ ଚଳାଇ ହୋଇପାରିଛନ୍ତି ଆତ୍ମନିର୍ଭର। ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।